21 ନୌସେନା ଯବାନ ବର୍ତ୍ତମାନ କରୋନା ଆକ୍ରାନ୍ତ ମୁମ୍ବାଇର ଆଙ୍ଗ୍ରେ ବେସ୍ର ଯବାନମାନେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ପ୍ରଥମ ଆକ୍ରାନ୍ତ ଏପ୍ରିଲ 7 ତାରିଖରେ ଚିହ୍ନଟ ହୋଇଥିବା ବେଳେ ସେହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କର କରୋନା ଟେଷ୍ଟ କରାଯାଇଥିଲା ସେମାନଙ୍କ ଭିତରୁ 20 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି କରୋନା ଚିହ୍ନଟ ହେବା ପରେ ସମସ୍ତ ଆକ୍ରାନ୍ତଙ୍କୁ ମୁମ୍ବାଇର ଆଇଏନ୍ଏଚ୍ଏସ୍ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କେଉଁମାନେ ସବୁ ଆସିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ନ୍ୟାଭି ପକ୍ଷରୁ ଚେଷ୍ଟା ଚାଲିଛି 21 ନୌସେନା ଯବାନଙ୍କୁ ବର୍ତ୍ତମାନ କରୋନା ମୁମ୍ବାଇର ଆଇଏନ୍ଏସ୍ ଆଙ୍ଗ୍ରେର ସମସ୍ତ ଯବାନ ଏପ୍ରିଲ 7ରେ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ସଂକ୍ରମଣ ହୋଇଥିବା ସୂଚନା ମିଳିଛି ଆଇଏନ୍ଏଚ୍ଏସ୍ ଅଶ୍ୱିନୀ ହସ୍ପିଟାଲରେ ସମସ୍ତ ଆକ୍ରାନ୍ତଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ସେମାନଙ୍କର ଚିକିତ୍ସା ଚାଲୁଛି ମୁମ୍ବାଇର ଆଙ୍ଗ୍ରେ ବେସ୍ର ଏହି 21 ଜଣ ନୌସେନା ଯବାନ ବର୍ତ୍ତମାନ କରୋନା ଆକ୍ରାନ୍ତ ହୋଇଛନ୍ତି ପ୍ରଥମ ଆକ୍ରାନ୍ତ ଏପ୍ରିଲ 7 ତାରିଖରେ ଚିହ୍ନଟ ହୋଇଥିବା ବେଳେ ସେହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କର କରୋନା ଟେଷ୍ଟ କରାଯାଇଥିଲା ସେମାନଙ୍କ ଭିତରୁ 20 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି କରୋନା ଚିହ୍ନଟ ହେବା ପରେ ସମସ୍ତ ଆକ୍ରାନ୍ତଙ୍କୁ ମୁମ୍ବାଇର ଆଇଏନ୍ଏଚ୍ଏସ୍ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅନ୍ୟ କେଉଁମାନେ ସବୁ ଆସିଛନ୍ତି ସେମାନଙ୍କୁ ଟ୍ରାକ୍ କରିବା ପାଇଁ ନେଭି ପକ୍ଷରୁ ଚେଷ୍ଟା ଚାଲିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରି ଚାଲିଛି ବର୍ତ୍ତମାନ ନୌସେନା ଯବାନ ତାର କାୟା ଭିତରେ ପଶେଇ ସାରିଛନ୍ତି କିଛି ଆଶ୍ଚର୍ଯ୍ୟ ନାହିଁ କାରଣ ଆପଣ ଜାଣିଛନ୍ତି ଭାରତର ଯେତେ ରାଜ୍ୟ ଅଛି ସବୁ ରାଜ୍ୟ ଭିତରୁ ମହାରାଷ୍ଟ୍ର ବେଶୀ ମାନେ ସଂକ୍ରାନ୍ତ ଏଇ କରୋନା ଭାଇରସ ସଂକ୍ରାନ୍ତରେ ଅଛି ତେଣୁ ବମ୍ବେ ମହାରାଷ୍ଟ୍ର ଭିତରେ ବମ୍ବେ ବହୁତ ସଂଖ୍ୟାରେ ଲୋକମାନେ ଆଫେକ୍ଟେଡ୍ ହେଇଛନ୍ତି ଆଉ ବମ୍ବେର ଆଇଏନ୍ଏସ୍ ଆଙ୍ଗ୍ରେ ଇଣ୍ଡିଆନ ନେଭିର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ସୋର୍ ଏଷ୍ଟାବ୍ଲିଶମେଣ୍ଟ ଏଇଟା ଗୋଟେ ଜାହାଜ ନୁହେଁ ଏଇଟା ଗୋଟେ ସୋର୍ ଏଷ୍ଟାବ୍ଲିଶମେଣ୍ଟ ତେଣୁ ସୋର୍ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ ଏନ୍ଗେଜ୍ ରୁହନ୍ତି ବା ସର୍ଭିସ୍ କରିଥାନ୍ତି ସେମାନେ ଯେ ତାର ଭିତରେ କେବଳ କନ୍ଫାଇନ୍ ରହିବେ ସେମିତି କିଛି ନାହିଁ ସେମାନେ ନିଶ୍ଚିନ୍ତ ବାହାରକୁ ଯାଇଥିବେ ମାନେ ଯେତେବେଳେ ଆମେ ଡିକ୍ଲାର ହେଇନାହିଁ ଯେତେବେଳେ ଇମ୍ପୋଜିସନ ନଥିଲା ଯେତେବେଳେ ଲକ୍ଡାଉନ୍ ନଥିଲା ତ ସାଧାରଣତଃ ଜଣେ ଯେଉଁମାନେ ସୋର୍ ଏଷ୍ଟାବ୍ଲିଶମେଣ୍ଟରେ ଥାନ୍ତି ସୈନିକ ନୌସୈନିକ ସେମାନେ ବାହାରକୁ ମଧ୍ୟ ଯାଆନ୍ତି ତେଣୁ ବାହାରେ କାହା ସଂସ୍ପର୍ଶରେ ଆସିଥିବେ ଆଉ ସେଇଟା ଭିତରକୁ ଆସିଥିବ ଏଥିରେ ଡରିବାର କିଛି ନାହିଁ ଏଥିପାଇଁ ଡରିବାର କିଛି ନାହିଁ ଯେ ଆମର ଇଣ୍ଡିଆନ ନେଭିରେ ନ୍ୟୁକ୍ଲିୟର ବାୟୋଲୋଜିକାଲ କେମିକାଲ ଡିଫେନ୍ସ ଏଟା ଗୋଟେ ଟ୍ରେନିଂ ଦିଆଯାଏ ଓକେ ତେଣୁ ନ୍ୟୁକ୍ଲିୟର ବାୟୋଲୋଜିକାଲ ଆଣ୍ଡ କେମିକାଲ ଯଦି ଆଟାକ୍ ଏଇ ତିନିଟା ଡିରେକ୍ଟ ୱେରେ ହୁଏ ଆମକୁ ନ୍ୟୁକ୍ଲିୟର ଆଟାକ୍ ହଉ ବାୟୋଲୋଜିକାଲ ଆଟାକ୍ ହଉ ଅର୍ କେମିକାଲ ଆଟାକ୍ ହଉ ସେଥିରେ ଇଣ୍ଡିଆନ ନେଭିକୁ ବଞ୍ଚିବାକୁ ନିଜକୁ ଡିଫେନ୍ସ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିବା ଦରକାର ଆମର ପ୍ରତ୍ୟେକ ଏଷ୍ଟାବ୍ଲିଶମେଣ୍ଟ ଆଉ ସିପ୍ ମାନଙ୍କରେ ସବମରାଇନ୍ ମାନଙ୍କରେ ଏସବୁ ସମସ୍ତେ ୱେଲ୍ ଟ୍ରେନ୍ଡ ତେଣୁ ଏଥିରେ ଡରିବାର ନାହିଁ ନେଲି ପାଖରେ ତାର ସବୁ ବ୍ୟବସ୍ଥା ଅଛି ବଢିଆ ବ୍ୟବସ୍ଥା ଅଛି ତାଙ୍କୁ ସେମାନେ ଯେମିତିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅଛି ତାଠାରୁ ବେଟର ଭେରି ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଭିତରେ ସେମାନେ ରହିବେ ସଂକ୍ରମିତ ବେଶୀ ଆଗକୁ ଯିବ ନାହିଁ ଆଇ ଆମ୍ ଡେଟ୍ ସିଓର ବିକଜ୍ ଡିଫେନ୍ସ ଡିସିପ୍ଲିନ୍ ହେଉଛି ସବୁଠାରୁ ଟପ୍ ଜିନିଷ ଡିଫେନ୍ସରେ ସେଠି ସମସ୍ତେ ବାଧ୍ୟ ମାନିବା ପାଇଁ ଯେମିତି ସିଭିଲ ଲାଇଫରେ କିଏ କାହାକୁ ମାନୁନାହିଁ ପୋଲିସ ଏତେ ଚେଷ୍ଟା କରୁଛି ଲୋକମାନେ ପୋଲିସକୁ କେତେ ମାନେ ଇଭିନ୍ ପୋଲିସ ଡକ୍ଟର ନର୍ସକୁ ମାରୁଛନ୍ତି ଟେକାପଥର କିନ୍ତୁ ଡିଫେନ୍ସରେ ସେଇଟା ହୁଏ ନା ଯେତିକି ଅଛି ତାକୁ ନିଶ୍ଚିନ୍ତ ଭାବରେ ଡିଟେକ୍ଟ କରି ସେମାନେ ୱେଲ୍ କ୍ୱାରେଣ୍ଟାଇନ୍କୁ ନେବେ ୱେଲ୍ ଟ୍ରିଟମେଣ୍ଟ ବି କରିବେ ଆମର ଇଣ୍ଡିଆନ ନାଭାଲ ହସ୍ପିଟାଲ ସିପ୍ ଅଶ୍ୱିନୀ ଆଇଏନ୍ଏଚ୍ଏସ୍ ଅଶ୍ୱିନୀ ବମ୍ବେରେ ଅଛି ସେଠାରେ ସେମାନଙ୍କୁ ନିଶ୍ଚିନ୍ତ ଭଲ ଟ୍ରିଟମେଣ୍ଟ ମିଳିବ ଆଜ୍ଞା ଶ୍ରୀଯୁକ୍ତ ନାୟକ ଭଲ ଟ୍ରିଟମେଣ୍ଟ ମିଳିବ ସେ ଆଶା ସମସ୍ତଙ୍କର ରହିଛି ଯେଉଁଭଳି ଭାବରେ ଆପଣଙ୍କର ପ୍ରିପାରେସନ ସବୁ ରହିଥାଏ ତେବେ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ଯେତେବେଳେ ସାଧାରଣ ଲୋକ କରୋନା ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସୁଛନ୍ତି ସେମାନଙ୍କୁ ଟ୍ରାକ୍ କରିବା ଟିକେ କଷ୍ଟକର ହୋଇଥାଏ ତେବେ ବର୍ତ୍ତମାନ ନୌସେନା ଯବାନମାନଙ୍କର ପକ୍ଷରେ ଏହା ଟିକେ ସହଜ ସାପେକ୍ଷ ହେବ କି ନା କଷ୍ଟସାଧ୍ୟ ରହିବ ସେମାନଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି ତାଙ୍କୁ ଚିହ୍ନଟ କରିବା ବା ଟ୍ରାକ୍ କରିବା ଅତି ସହଜ ମ୍ୟାଡାମ ଭେରି କାଉଣ୍ଟେବୁଲ ମାନେ ଯେଉଁଟାକ ମୋର ଇଣ୍ଡିଆନ ମିଲିଟାରୀର ଯୋଉ ମୋର ଏକ୍ସପିରିଏନ୍ସ ଅଛି ସ୍ପେସିଆଲି ଇଣ୍ଡିଆନ ନେଭିରୁ ମୁଁ ବିଲଙ୍ଗସ୍ କରୁଛି ଇଣ୍ଡିଆନ ନେଭିରେ ଏକ ତ ଷ୍ଟ୍ରେଙ୍ଗଥ କମ୍ ଦୁଇରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟରେ ଏମାନେ କୋଉ ବ୍ୟାରାକ୍ରେ ରହନ୍ତି ଆଉ କୋଉ ଜାଗାକୁ ଖାଇବାକୁ ଯାଆନ୍ତି କୋଉଠିକି ଡ୍ୟୁଟି କରିବାକୁ ଯାଆନ୍ତି ତିନିଟା ଜାଗା
যদি এমানে এমানে ব্যাচলর অর ম্যারিড সে 21 জন কো এগেন দিয়ে অলগা অলগা করা যাব সে 21 জনকে কোন সমস্ত ব্যাচলর অর সমস্ত ম্যারিড যদি ম্যারিড তাহলে কিছু ম্যারিড কিছু ব্যাচলর তাহলে ব্যাচলর মানকর ডাটা পাইবা সহজ ম্যারিড লোক মানকর ডাটা পাইবা সহজ কো বিল্ডিং রে সে রহন্তি যদি ম্যারিড তাহলে ইন্ডিয়ান নেভির যে অছি কোলাবারে নেভি নগর নেভি নগরে যে অছে এশিয়ার গোটে লার্জেস্ট সেটা কলোনি এমতি বিগ 14 স্টোরি বিল্ডিং স্যার মানে বহুত গুটে অছি সেটি লোককে ডিটেক্ট করিবা ভেরি ইজি কিয়ে কোউটি কোউ রুম রে কেতবেলে কা সঙ্গে কুয়াড়ে গলা এভ্রি মুভমেন্ট স্যার ওয়েল মনিটর তেণু ইন্ডিয়ান নেভি রে কেতে লোক সংক্রমিত হইতে তাকে ডিটেক্ট করিবা অতি সহজ আর কম সময় ভিতরে হব ओके निहाती भाव में आशा करूँ जे जहाँ आप सूचना देखते जदि से मैरिड होते हैं सेमानकर परिवार लोकों को मध्य होम क्वारंटाइन रे रखा जाए सारी बणी निश्चित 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 ओके बहुत बहुत धन्यवाद आम सहित जोड़ी होते विद्याधर नायक पूर्वतन नौसेना अधिकारी जे संपर्क अधिक आलोचना करुते कौन से प्रकार पैनिक होवार सिचुएसन नुहे कारण महाराष्ट्र में जो भाव में एभली सिचुएसन गोटे रही सबुठ अधिक संक्रमित अंचल वर्तमान आम देश में तेणु सेठे जदि कौन से प्रकार नौसेना जवान रही जदि करोना वायरस संक्रमित करी तेल पैनिक होवार कौन कारण ना जो भाव में सरकार तरफ सबु प्रकार व्यवस्था कर नौसेनारे अधिक व्यवस्था आहरी डिसिप्लीन वे कर समस्त आक्रांत को चिन्हट संस्पर्शन आसीथिबा व्यक्ति मानक जदि वर्तमान ट्राक कर तेज जहां सूचना देते बहुत सहज सापेक्ष डिसिप्लीन वे से बाहर को जाती कहा सहित मिशिंट कि भाव में क्योंठ रही रेकर्ड रही है तेणु से रेकर्ड रू ही समस्त सूचना पाई सहज रही है और जहां से सूचना देते जदि ब्याचलर होते हैं क्वारंटाइन में बर्तमान नि सारी चिकित्सा से बर्तमान आरंभ कर सारे और जो म्यारेड रही थे परिवार लोकों को मध्य होम क्वारंटाइन रखा जाए सारी बणी।